ପ୍ରବଳ ଥଣ୍ଡା ଯୋଗୁରୁ ତା ନାକ ଖାଲି ଗଣଗଣ ହେଉଛି। ଆଉ ମୁଁ ତାକୁ କ'ଣ କଲି ଦେଖନ୍ତୁ। ପୁରା ନାକ ଏତେ ଶାନ୍ତି ହେଇଯିବ କି ସେ ଥଣ୍ଡାରେ ଜମା ଶୋଇପାରିଲା ନାହିଁ କି ବସି ପାରିଲା ନାହିଁ। ଜମାରୁ ଛିଙ୍କି ଛିଙ୍କିକିଣି, କାଶି କାଶିକିଣି ପୁରା ହାଲାତ ଖରାପ ହେଇଗଲା। ରାତିରେ ମୁଁ ଆଉ କ'ଣ କରିପାରିଥାନ୍ତି? ଗୋଟେ ଉପାୟ ମୋ ମନକୁ ଆସିଲା। ଆମକୁ ଛୁଆବେଳୁ ବୋଉ କରେଇ ଦିଏ, ଆମେ ସେଇଟାକୁ କଲୁ। ଯେମିତି ବହୁତ ବଢ଼ିଆ ଉପାୟ ଗୋଟେ। ଏମିତି ଗୋଟେ କପଡ଼ା ନେଇ ଆସିଲୁ। ମୁଁ ଆମର କପଡ଼ା ନାହିଁ, ମାନେ ଲୁଙ୍ଗି ଖଣ୍ଡେ, ଲୁଙ୍ଗିଟେ ନେଇ ଆସିଲି। ଲୁଙ୍ଗିରେ ପୁରା ଚିରିଦେଲି ଖଣ୍ଡେ। ଚିରି ଦେଇକି ତାକୁ ଏମିତି ହାତରେ ବଳିଦେଲି। ଦାନ୍ତ ତ ଅଛି, ଆଉ କାମୁଡ଼ିକିନି ତାକୁ ପୁରା ଛିଡ଼େଇ ଦେଲି। ଆଉ ତା ଦେହରେ ପୁଣି ସଳିତା ଏମିତି ବଳିଦେଲି। ବଳି ଦେଇକିନି ପୁରା ଟାଇଟ୍ କରି ଡିଆସିଲି ଆଣିକି ମାରିଦେଲି। ମାରିଦେଇକି ତାକୁ ଭଲସେ ପୁରା ଟିକେ ଜଳେଇଦେବା, ଯେମିତି ଅଧିକ ଧୂଆଁ ବାହାରିବ। ଦେଖିପାରୁଥିବେ, ପୁରା ଧୂଆଁ ତ ବଢ଼ିଆ ସେ ବାହାରି ଯାଇଛି। ଆଉ ତାକୁ ଯେତେବେଳେ ଶୁଙ୍ଘେଇଲି, ସେ ତ ପଳଉଛି। ଆଉ ତାକୁ ତ ଭଲ ଲାଗୁନି ଜମା। କହୁଛି, "ନା ନା, ମୁଁ ଶୁଙ୍ଘିବିନି ଏଗୁଡ଼ାକ, ମୋ ନାକ କ'ଣ ହେଇଯାଉଛି।" ତମେ କେବେ ଶୁଙ୍ଘିଛ କି? କମେଣ୍ଟରେ କହିବତି। ଆଉ ଆମେ ତ ଶୁଙ୍ଘୁ, ଛୁଆବେଳୁ ବୋଉ ଆମକୁ ଶୁଙ୍ଘେଇ ଦିଏ ନାକ ଏମିତି ଗଣଗଣ ହେଲେ। ବହୁତ ଚେଷ୍ଟା ପରେ ତାକୁ ଟାଣିଟୁଣି କିଣି ଶୁଙ୍ଘେଇ ଦେଲି ଟିକେ। ଶୁଙ୍ଘେଇ ସାରିଲା ପରେ ଦେଖିପାରୁଥିବେ, କେତେ କନକନ ମନ ମନ ହେଇକି ଶୁଙ୍ଘିଲା। ଶୁଙ୍ଘିଲା ପରେ ତାର ଟିକେ ଏବେ ଭଲ ଲାଗିଲା। ଆଉ ନାକଟା ଟିକେ ଯେତେ ଭଲ ଲାଗିଲା, ସେଠି ଖୁସି ହେଇ କହୁଛି, "ମାମା ଲୋ, ମୋର ଭଲ ଲାଗିଲା।" ଆଉ କ'ଣ କରିମି, ଯାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।